ନାରାୟଣ ପାଟଣା ଯିବା ରାସ୍ତାର ଯୋଉ ବନଦୁର୍ଗା ମନ୍ଦିର ଅଛି, ସେ ବନଦୁର୍ଗା ମନ୍ଦିରରେ ହନୁ ମାନେ ଆସୁଛନ୍ତି, ହନୁ ମାଙ୍କଡ ପାତି ମାଙ୍କଡ ଏମାନେ ସବୁ ଆସୁଛନ୍ତି ନଡ଼ିଆ କଦଳୀ ଖାଇବା ପାଇଁ। ସେମାନେ ଛପି କରି ସେ ହନୁଟାକୁ ପୁରା ପଥରରେ ଛେଚି ମାରି ଦେଇଛନ୍ତି। ତାପରେ ସେ ପାଖରେ ପାଖ ଗାଁର ଲୋକ ସେମାନଙ୍କୁ କେମିତି ଜାଣିପାରିଲେ, ଜାଣିପାରିକି ଧରିକରି ଆଣି ଆମକୁ ହ୍ୟାଣ୍ଡଓଭର କଲେ। ନାଇଁ ସେଟା ତ ଆମେ ଇନକ୍ୱାରି କରୁଛୁ, ସେମାନଙ୍କ ପ୍ରଫେସନାଲ କରୁଥିଲେ ନା କ'ଣ ଆମେ ଜାଣିନୁ। ବର୍ତ୍ତମାନ ଆମେ ତାଙ୍କ ପିଛା ଲାଗିଛୁ ଯେ ଆଉ କିଏ କିଏ ତାଙ୍କ ସାଙ୍ଗରେ ସଂଶ୍ଲିଷ୍ଟ ଅଛନ୍ତି, ଆଉ କେତେ ଥର ସେମାନେ ସେ ପ୍ରକାର ମାଙ୍କଡ଼ମାନଙ୍କୁ ମାରିକରି ନେଇଛନ୍ତି। ବର୍ତ୍ତମାନ ତ ଧରା ହେଇଛି ସେ ମାଙ୍କଡ଼ ଆଉ ସେ ଦୁଇ ଜଣ, ସେ ଆଉ ତାଙ୍କ ବାଇକ ବାଇକ୍ ବି ଗୋଟେ ସବୁ ରିକଭରି କରାହେଇଛି। ଏ କୋର୍ଟ ଫରୱାର୍ଡ଼ ତ ଆମେ ଯେହେତୁ ସେମାନେ ତାଙ୍କର ଆଡ୍ରେସ୍ଟା ଠିକ୍ ହିସାବରେ ଦେଉନଥିଲେ, ବାରମ୍ବାର ବାରମ୍ବାର ନାଁ ବଦଳୁଥିଲେ, ସେଥିପାଇଁ ବୋଲିକରି ଆମେ ପ୍ରପର୍ ତାଙ୍କ ଏଇଟା କରି ତାଙ୍କ ଆଧାର କାର୍ଡ଼ କଲେକ୍ସନ୍ କରିକିରି ବର୍ତ୍ତମାନ ଆଜି କୋର୍ଟ ଫରୱାର୍ଡ଼ କରିବୁ ଆଉ।